ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ ଜାଣିଛନ୍ତି ଆମେ ଦୁଇଟି ଆପଣଙ୍କର କ୍ଲାସ୍ କରିସାରିଛୁ, ଯାହାକି ଥିଓରି ଆପଣଙ୍କୁ କ୍ଲାସ୍ କରିସାରିଛୁ। ତାର ଅବଜେକ୍ଟିଭ୍ ଆପଣ MCQ ଟାଇପ୍ର କୋଶ୍ଚିନ୍ ଅଛି, ଯାହାକି ଆମେ ଏଠି ଆଲୋଚନା କରିବା ଏବଂ ଦେଖିନେବା କ'ଣ ରହିଛି କୋଶ୍ଚିନ୍ ଆପଣଙ୍କୁ ଥିଓରି କ୍ଲାସ୍ ପରେ। ଯାହା ରହିଛି ଟଫ୍ କୋଶ୍ଚିନ୍, ସବୁ ଟଫ୍ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ନେଇକି ଆସୁଛୁ ଆପଣଙ୍କ ପାଇଁ ଆଲୋଚନା କରିବା ପାଇଁ ଏବଂ ସଲ୍ୟୁସନ୍ ସହିତ ଆମେ ଆଲୋଚନା କରିବା। ଏବଂ ଆଉ ଗୋଟେ କଥା ହେଲା, ଆପଣଙ୍କର ଯେଉଁ ନୋଟ୍ସ ରହିଛି ଏହାର ଆପଣଙ୍କୁ ଟେଲିଗ୍ରାମ୍ ଗ୍ରୁପ୍ରେ ମିଳିଯାଇପାରିବ, କାଲି ଇଭିନିଂ ସୁଦ୍ଧା ହୁଏତ ଆପଣଙ୍କୁ ମିଳିଯାଇପାରିବ। ଆପଣ ୱେଟ୍ କରନ୍ତୁ, ଟେଲିଗ୍ରାମ୍ ଗ୍ରୁପ୍ରେ ଜଏନ୍ କରିନିଅନ୍ତୁ। ଭିଡ଼ିଓକୁ ଆଗକୁ ବଢ଼େଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏହି ଚ୍ୟାନେଲ୍ରେ ସବୁ ଏଜୁକେସନ୍ ଇନ୍ଫର୍ମେସନ୍ ପାଇପାରିବେ, ଜବ୍ ଡେଟ୍ ପାଇପାରିବେ, ଅନ୍ଲାଇନ୍ କ୍ଲାସ୍ ପାଇବେ, ହୋଲ୍ ଇନ୍ଫର୍ମେସନ୍ ପାଇପାରିବେ। ଏବଂ ଆପଣ ଯଦି ଜେଟି, ଓଟେଟ୍, ଓଏସ୍ଏସ୍ଟ ଆପଣଙ୍କର KVS ଯାହା ବି ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଆପଣ କ୍ଲାସ୍ ଜଏନ୍ କରନ୍ତୁ, ଆପଣଙ୍କୁ ହେଲ୍ପ ମିଳିପାରିବ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଫାର୍ଷ୍ଟ ଆମେ ଫାର୍ଷ୍ଟ କୋଶ୍ଚିନ୍ ନେଉଛି ଏଜୁକେସନ୍ ସାଇକୋଲୋଜିରୁ। ତ ଆପଣଙ୍କର ସେଠି ମୁଁ ଆପଣଙ୍କୁ ବହୁତ ସାରା ଆପଣଙ୍କର ଷ୍ଟ୍ରକ୍ଚରାଲିଜିମ୍ କଥା କୁହନ୍ତୁ, ଫଙ୍କସନାଲିଜିମ୍ କଥା କୁହନ୍ତୁ, ଆପଣଙ୍କର ସାଇକୋ ଆନାଲିସିସ୍ କଥା କୁହନ୍ତୁ, ବହୁତ କଥା ଆମେ ଆଲୋଚନା କରୁଛୁ, ଯଦି ଆପଣ ଦେଖିନେ ଯାଇ ଦେଖିପାରିବେ। ଦେଖନ୍ତୁ, ଦ ଷ୍ଟଡି ଅଫ୍ ଏଲିମେଣ୍ଟସ୍, ଯେଉଁ ଆପଣଙ୍କର କୌଣସି ଜିନିଷ, କୌଣସି ବସ୍ତୁର ଆମେ ଯେତେ ଷ୍ଟଡି କରୁଛେ, ତା'ର କନସିୟସନେସ୍ ଆମେ ଷ୍ଟଡି କରୁଛେ। ମୁଁ ଆପଣଙ୍କୁ କହିଥିଲି ଗୋଟେ କନସିୟସନେସ୍, ସେମି କନସିୟସନେସ୍, ଅନ୍କନସିୟସନେସ୍, ଆମର ମାଇଣ୍ଡର ତିନୋଟି ଭାଗ। ତ ତା ବିଷୟରେ ବ୍ରିଫ୍ଲି ଆପଣଙ୍କୁ କହିଥିଲି ସେ ଭିଡ଼ିଓରେ। ତ ଏଠି ଆପଣଙ୍କୁ କେବଳ କୁହାଯାଉଛି କନସିୟସନେସ୍ କେଉଁ କାହା ଅଣ୍ଡରରେ ଆସୁଛି। ଦେଖନ୍ତୁ, କନସିୟସନେସ୍ ଅର୍ଥାତ୍ ମୁଁ ଆପଣଙ୍କୁ ବର୍ତ୍ତମାନ ଆପଣଙ୍କୁ ଏଇ କ୍ଲାସ୍ ନେଉଛି, ଆପଣ ମୋତେ ଦେଖୁଛନ୍ତି, ଆପଣ କନସିୟସ୍ ଅଛନ୍ତି। କିନ୍ତୁ ଯଦି ଆପଣଙ୍କର ମାଇଣ୍ଡ ବର୍ତ୍ତମାନ ଏଇ ଷ୍ଟଡିରେ ଅଛି, ଆଖି ଅଛି, ଆପଣ ଦେଖୁଛନ୍ତି, କାନରେ ଆପଣ ଶୁଣୁଛନ୍ତି, କିନ୍ତୁ ଆପଣଙ୍କ ମାଇଣ୍ଡ ଅଛି ଅଲଗା ଜାଗାରେ, ଯେ ଆପଣ କ'ଣ ଆଜି ଡିନର୍ ହେଇଛି ସେ ଜାଗାରେ ମାଇଣ୍ଡ ଅଛି, ଦେନ୍ ଆପଣ କନସିୟସ୍ ନାହାନ୍ତି, ସେମି କନସିୟସ୍ ଅବସ୍ଥାରେ ଅଛନ୍ତି। ତ କିନ୍ତୁ ଆମର କନସିୟସନେସ୍ଟା କାହା ଅଣ୍ଡରରେ ଅଛି, ଷ୍ଟ୍ରକ୍ଚରାଲିଜିମ୍ ଅଣ୍ଡରରେ ଆସୁଛି। ଷ୍ଟ୍ରକ୍ଚରାଲିଜିମ୍ କ'ଣ ମୁଁ ଆପଣଙ୍କୁ କହିଥିଲି, ଅର୍ଥାତ୍ ଆପଣଙ୍କର ଆପଣ ଯଦି ହୋଲ୍ ବିଲ୍ଡିଂଟେ ଦେଖୁଛନ୍ତି, ଆପଣଙ୍କର ବିଲ୍ଡିଂ ଉପରେ ହିଁ ଆଖି ପଡ଼ୁଛି। ଓକେ, ତ ବିଲ୍ଡିଂଟା କହେ ଆପଣଙ୍କର ସପୋଜ୍ ବିଲ୍ଡିଂର କବାଟ ନାହିଁ, ଆପଣଙ୍କର ଆଗେ ତା ଉପରେ ଆଖି ପଡ଼ିବନି, ଆଗେ ଆପଣଙ୍କ ଘର ଉପରେ ଆଖି ପଡ଼ିବ। ଏଇଟା ଘର ଅଛି, ଏଇଟା ଚାଳ ଘର, ଆ ଉପରେ ଆଖି ପଡ଼ିବ, କବାଟ ଉପରେ ପ୍ରଥମେ ଆଖି ପଡ଼ିବ ନାହିଁ। ଓକେ, ତା'ପରେ ଫଙ୍କସନାଲିଜିମ୍, ଆପଣ ପ୍ରତି ପାର୍ଟର ଫଙ୍କସନ୍ ଦେଖିବେ, ଏଇଠି ଦେଖିବେ ଆର କବାଟ ନାହିଁ। ଓକେ, ତେଣୁ ଆପଣଙ୍କର ଆ ଉପରେ ଆଖି ପଡ଼ିବ। ତ ଆପଣ କନସିୟସ୍ ଅଛନ୍ତି ବୋଲି ସେ ଜିନିଷକୁ ଆପଣ ଷ୍ଟଡି କରୁଛନ୍ତି। ତ ତେଣୁ ଏ ଆପଣଙ୍କର ଏଇ ଦୁଇଟି ଯାକ, ଏଇ ଦୁଇଟି ଯାକ ଆପଣଙ୍କର ଆସୁଛି, ମାନେ ଆପଣଙ୍କର ଏଲିମେଣ୍ଟସ୍ ତା'ର ହେଉଛି। ଓକେ, ତେଣୁ ବିହେଭିଅରାଇଜିମ୍ ହେବନି ଆପଣଙ୍କର, ଏଇ ଦୁଇଟି ଆସୁଛି, ଅର୍ଥାତ୍ ଆପଣଙ୍କର ଆନ୍ସର୍ ଏ ନମ୍ବର ଆନ୍ସର୍ ହେଉଛି ଆପଣ ରାଇଟ୍ ଆନ୍ସର୍, 1 and 2 I and 2 I। ଓକେ, ତ ଆପଣଙ୍କର ତା'ର ଆଲୋଚନା ବି ଆମେ ଏଠି କରିଦେଇଛେ ବ୍ରିଫ୍ଲି। ହଁ, କରେକ୍ଟ ଆନ୍ସର୍ ଡି, ଏଇଟା ଭୁଲ ଅଛି ଅପସନ୍। କିନ୍ତୁ ଆପଣ ଦେଖନ୍ତୁ, ଷ୍ଟ୍ରକ୍ଚରାଲିଜିମ୍ ଯାହା ଅଛି ସେଇଟା ଡିଫାଇନ୍ କରୁଛି ସାଇକୋଲୋଜିକୁ, ତ ଷ୍ଟଡି ଅଫ୍ ଏଲିମେଣ୍ଟସ୍ ଅଫ୍ କନସିୟସନେସ୍। ଆପଣ କନସିୟସ୍ ଯଦି ନଅଛନ୍ତି ତାହେଲେ ଆପଣ ଷ୍ଟ୍ରକ୍ଚର୍ ଗୋଟେ ଜିନିଷର ଆପଣ ଅବଜର୍ଭ କରିପାରିବେ ନାହିଁ। ଓକେ, ତ ସେଇଥିରୁ ଆପଣଙ୍କୁ ଆପଣ ବ୍ରେକ୍ଡାଉନ୍ କରି ତା'ପରେ ଯେତେବେଳେ ଅବଜର୍ଭ କରୁଛନ୍ତି, ମୁଁ ଆପଣଙ୍କୁ କହିଲି ପ୍ରତି ପାର୍ଟକୁ ଅବଜର୍ଭ କରୁଛେ, ସେଇଟାକୁ ଫଙ୍କସନାଲିଜିମ୍ କୁହାହେଉଛି। ତେଣୁ ଆପଣ ଦେଖିପାରୁଥିବେ ସିମିଲାର ଆପଣଙ୍କର ଷ୍ଟ୍ରକ୍ଚରାଲିଜିମ୍ ଫଙ୍କସନାଲିଜିମ୍ ଦୁଇଟା ଯାକ ଡିଫାଇନ୍ କରୁଛି ସାଇକୋଲୋଜି ଅଫ୍ ସାଇନ୍ସ ଅଫ୍ କନସିୟସନେସ୍। ଓକେ, ତେଣୁ 1 and 2 ଇଜ୍ ରାଇଟ୍ ଆନ୍ସର୍। ଆମେ ଆର ବ୍ରିଫ୍ଲି ଆପଣଙ୍କୁ ଆର ସଲ୍ୟୁସନ୍ ବି ଦେଇଦେଉଛୁ, ଏବଂ ଆର ଯେଉଁ PDFଟି ରହିବ ଆପଣଙ୍କୁ ସେଇଟା ନିଶ୍ଚିତ ଭାବେ ଆପଣଙ୍କୁ ଟେଲିଗ୍ରାମ୍ ଲିଙ୍କ ଗ୍ରୁପ୍ରେ ମିଳିଯିବ। ଆପଣ ତଳେ ଦିଆହେଇଛି ଟେଲିଗ୍ରାମ୍ ଗ୍ରୁପ୍ ଲିଙ୍କ, ଆପଣ ସମସ୍ତେ ଜଏନ୍ କରନ୍ତୁ। ଯେଉଁମାନେ ଜଏନ୍ ନହେଇପାରୁଛନ୍ତି, ଆପଣ ଫାର୍ଷ୍ଟ ଟେଲିଗ୍ରାମ୍ ଗୋଟେ ଆପ୍ ଅଛି ପ୍ଲେ ଷ୍ଟୋର୍ରେ, ଆପଣ ଡାଉନଲୋଡ୍ କରନ୍ତୁ। ତା'ପରେ ଆପଣ ଟେଲିଗ୍ରାମ୍ ଯେଉଁ ଗ୍ରୁପ୍ ଲିଙ୍କ ଅଛି ଡେସ୍କ୍ରିପ୍ସନ୍ରେ ଆପଣ ଜଏନ୍ କରିବେ, ସେଠି ଆପଣଙ୍କୁ ନୋଟ୍ସ ମିଳିପାରିବ। ଓକେ, ତ ଦେଖନ୍ତୁ, ସେକେଣ୍ଡ କୋଶ୍ଚିନ୍ ରହିଛି ଆପଣଙ୍କର ଫଙ୍କସନାଲିଜିମ୍। ଫଙ୍କସନାଲିଜିମ୍ ହେଉଛି, ଆଜ୍ ଇଟ୍ ନେମ୍ ଇମ୍ପ୍ଲାଇଜ୍, ଇଟ୍ ଇଜ୍ ଦ ଫଙ୍କସନ୍ ଅଫ୍ ଡ୍ୟାସ୍। କାହାର ଫଙ୍କସନ୍, ଫଙ୍କସନାଲିଜିମ୍ଟା କାହାର ଫଙ୍କସନ୍, ପ୍ରୋସେସ୍ଡ ଇନକ୍ଲୁଡ଼ିଂ କନସିୟସନେସ୍, ସେଇ କନସିୟସନେସ୍ ଉପରେ ଆପଣ ରିଲେଟେଡ଼୍ ଅଛି। ଯଦି ଆପଣ କନସିୟସନେସ୍ ସୋସିଆଲ ଜିନିଷ କେବେ ହେବନି, କାହିଁକିନା ସୋସିଆଲ ଜିନିଷ ଆପଣଙ୍କର କୌଣସି ଫଙ୍କସନ୍ ସହିତ ରିଲେଟେଡ଼୍ ନୁହେଁ। ଓକେ, ତ ଏଇଟା ହେଉଛି ଆପଣଙ୍କର ତା ନେକ୍ସଟ ଅଛି ମେଣ୍ଟାଲ ବିହେଭିଅର୍, ନନ୍ ଅଫ୍ ଦିସ୍। ଶୁଣନ୍ତୁ, ଆପଣଙ୍କର କନସିୟସନେସ୍ଟା ସବୁବେଳେ ମେଣ୍ଟାଲ, ଆପଣଙ୍କର ମାନସିକ ଆପଣ ଚିନ୍ତା କରୁଛନ୍ତି, ଭାବୁଛନ୍ତି ବୋଲି ଆପଣ କନସିୟସ୍ ଅଛନ୍ତି। ଦେନ୍ ଫଙ୍କସନ୍ ଅଫ୍ ଆପଣଙ୍କର ମେଣ୍ଟାଲ, ଓକେ, ଫଙ୍କସନ୍ ଅଫ୍ ଆପଣ ମେଣ୍ଟାଲ ପ୍ରୋସେସ୍ ଫଙ୍କସନାଲିଜିମ୍, ଇଟ୍ ଆଜ୍ ଇଟ୍ ନେମ୍ସ ଇମ୍ପ୍ଲାଇଜ୍, ଇଟ୍ ଇଜ୍ ଦ ଫଙ୍କସନ୍ ଅଫ୍ ମେଣ୍ଟାଲ ପ୍ରୋସେସ ଇନକ୍ଲୁଡ଼ିଂ କନସିୟସନେସ୍। ଆପଣଙ୍କୁ ତା'ର ସଲ୍ୟୁସନ୍ ବି ଅଛି,
ओके तो आप देखते फंक्शनलाइजिंग हूँ आपंकर मेंटल प्रोसेस एंड यहाँ इनक्लूड कर देखिपे ये आपंकर प्रिसीप्शन आपली प्रिसीप्शन अर्थात आपंकर गोटे निड्स पे आप गोटे जिन प्रिसीव करुच्छे मुझे भावी नौ आपंकर मोर आज जीवार अच्छी डेली जीवार अच्छी मुझे भावी नौ हूँ तो मुझे ट्रेन जब मिस कर फ्लाइट मिस कर गोटे फ्लाइट आपरि जदि मुझे डेली जीवार नहीं मुझे ट्रेन कथा प्लेन कथा चिंता भी करी ना तो आम प्रिसीप्शन करुचे आम चिंता करुचे आम से जिनस को अंदाज लगे केतबाड़े ना अकॉर्डिंग टू आवर नीड आम आवश्यकता अनुसार देन मेमोरी इमेजिनेशन फीलिंग एंड जजमेंट ए सब जाक आपंकर फंक्शनलाइजिंग अंडर आसूँ ओके तो नेक्स्ट क्वेश्चन होती है देखते व्हिच ऑफ द फॉलोइंग कैन बी ट्रीटेड एज नेसेसरी हाँ भिडियो लेंथी हो फिर भी आपंकर आवश्यक निहाती भाव में ओके व्हिच इज ऑफ द फॉलोइंग कैन बी ट्रीटेड एज ए नेसेसरी कंप्लीटमेंट ऑफ स्ट्रक्चरलाइजिंग तो आपंकर स्ट्रक्चरलाइजिंग नेसेसरी कंप्लीटमेंट कौटा आप देखो फास्ट हूँ स्ट्रक्चरलाइजिंग तो हेनी आपंकर तो साइको एनालिसिस भी हेनी ओके साइको एनालिसिस आप कौन मनर पढ़ा को ये एलर्ट करनी कि फंक्शनलाइज भी हम कहीं गोटे जिन स्ट्रक्चर को आम स्टडी कालापर ताको ब्रेकडाउन कर गोटे गोटे तार पार्ट को आम आम अनुसरण करूँ आम तर्जमा करूँ आम देखु तेणु आपंकर ये हम आंसर हम फंक्शनलाइजिंग ओके तो देखो बिहेवियरिज्म हेनी आप फंक्शनलाइजिंग हम आंसर आप देखिपे फंक्शनलाइजिंग आंसर ओके आपणार जहाँ रही बुझी सारी आप बेसिस ऑफ साइको साइकोलॉजिकल प्रोसेस आप कंसीडर करुचे ओके नेक्स्ट आप देखो व्हिच व्हिच वाज प्लेस्ड ओके देखो गोटे कथा है आपंकर स्ट्रक्चरलाइजिंग एंड फंक्शनलाइजिंग भितर ओके फ्रिक्वेंसली आप कौन ता भितर आम प्लेस करुचे आम देखा आपंकर साइको एनालिसिस ना आपंकर मेंटालिज्म ना बिहेवियरिज्म ना ह्यूमानिज्म तो आम यदि आपको ये कहूँ यहाँ साइको एनालिसिस कहीं आम स्ट्रक्चरलाइजिंग फंक्शनलाइजिंग को आम स्टडी करुचे ओके तो मु तो आम जितने को स्टडी करुचे स्ट्रक्चरलाइजिंग हो फंक्शनलाइजिंग दिखा स्टडी करुचे जितने साइको एनालिसिस आप पूर्व भी कही कौन से तार काम ना से मेंटालिज्म मेंटालिज्म भी कौन से गोटे टर्म ना मेंटालिज्म कौन से गोटे सेमती मैंने साइकोलोजी सेमती किसी आम यूज करूने सेमती किसी आपंकर ना ह्यूमानिज्म अच्छी ह्यूमानिज्म किसी नुहे बिहेवियरिज्म बिहेवियर केमती अच्छी बिहेवियर को आम ताकि आम प्लेस कर देखिपारे ये सल्यूसन भी अच्छी बिहेवियर ज्म वाज प्लेस्ड बिटवीन प्रिकसली प्लेस्ड बिटवीन आप स्ट्रक्चरलाइजिंग एंड फंक्शनलाइजिंग वाटसन टेर डिफाइन करते हाँ आउ गोटे कथ आपंकर जो जो आम स्ट्रक्चरलाइजिंग कहचे बिहेवियरिज्म कहचे ह्यूमानिज्म कहचे गेस्टाल्ट फैक्टर कहचे सबुर आपंकर कौ कौ मैंने अच्छा साइकोलोजिस्ट से विषय में आम आलोचना कर सारे प्रोभिडियो ओके तेणु वाटसन अच्छा अकॉर्डिंग टू हिम अनुसार ओनली ऑब्जर्वेबल बिहेवियर आम जोटा ऑब्जर्व करुचे जो बिहेवियर को आम देखिपे आम पर्यवेक्षण करुचे सुड बी स्टडीड रादर दैन कन्सियसनेस और थॉट प्रोसेस ओके तो नेक्स्ट क्वेश्चन आम जा फाइव नंबर क्वेश्चन व्हिच थ्योरी इज बेस्ड ऑन द आइडिया दैट पावरफुल इनर फोर्सेस व्हिच आर प्रेजेंट इन डायनामिक अनकन्सियस माइंड वुड नेसेसरली इन्फ्लुएंस बिहेवियर जोटा आमर अनकन्सियस डायनामिक अनकन्सियस माइंड 90% डाटा आम सेव अच्छी ओके तो सीटा मैंने मैंने क्यों थ्योरी पर बेस करुच्च मैंने जो थ्योरी आम कह इनर फोर्स प्रयोग फॉर अनकन्सियस माइंड रु आम बिहेवियर को इनफ्लुएंस करे ओके तो आम यदि देखा आज यहाँ हम आप साइको एनालिसिस ओके साइको एनालिसिस कौन पे आम साइको एनालिसिस आम पढ़ी आम जड़े मनीषर रही मानसिक स्थिति रही मानसिक स्थिति एवं तर्जमा कैसे आपंकर पूर्व जिनस मन पका स्टोरेज जिन मन पका निजर बिहेवियर किभरी हम से उपरे फोकस करूँ आप देखते साइको एनालिसिस वाज अगेंस्ट स्ट्रक्चरलाइजिंग एंड फंक्शनलाइजिंग बिहेवियरिज्म एंड गेस्टाल्ट स्कूल और थॉट ता सब विपरीत साइको एनालिसिस ए समस्त विपरीत ओके तो थ्योरी मुझे से आगे कही आपको स्ट्रक्चरलाइजिंग फंक्शनलाइजिंग कौन संपर्क ना साइको एनालिसिस ओके तो थ्योरी इज बेस्ड ऑन द आइडिया दैट पावरफुल इनर फोर्सेस व्हिच आर प्रेजेंट इन द डायनामिक अनकन्सियस माइंड वुड नेसेसरली इन्फ्लुएंस बिहेवियर ह्यूमन बिहेवियर इनक्लूड्स द कन्सियस सबकन्सियस एंड अनकन्सियस स्टेट्स ऑफ माइंड ओके नेक्स्ट आम क्वेश्चन को जीवा नेक्स्ट क्वेश्चन आप देखो लर्निंग प्रोसेस बाय व्हिच ए रेस्पन्स बिकम आसोसीएटेड विथ ए न्यू स्टिमुलस इज कॉल्ड जो लर्निंग प्रोसेस रे आम स्टिमुलस कौन आपंकर स्टिमुलस है उद्दीपक
ଷ୍ଟିମୁଲସ୍ ଆପଣ ଦେଲା ଦ୍ୱାରା ଆପଣ କ'ଣ ପାଉଛନ୍ତି, ରେସ୍ପନ୍ସ ପାଉଛନ୍ତି। ଓକେ, ଷ୍ଟିମୁଲସ୍ ଦେଉଛନ୍ତି ଆପଣ ରେସ୍ପନ୍ସ ପାଉଛନ୍ତି। ଷ୍ଟିମୁଲସ୍ ହେଉଛି ଉଦ୍ଦୀପକ, ନଦେଲେ ଆପଣ ରେସ୍ପନ୍ସ ପାଇବେନି। ଆପଣ ଯେଉଁ କୋଶ୍ଚିନ୍ ନେପାରୁଛନ୍ତି ଆପଣ ଆନ୍ସର୍ ପାଇପାରିବେନି। ଆପଣ ଯଦି ପରିବା ଦୋକାନ ଯାଉଛନ୍ତି, ଆପଣ ଯଦି ପରିବା ତାକୁ ନ ମାଗୁଛନ୍ତି, ଆସି ଆପଣଙ୍କୁ ଦେବନି। ତ ଆପଣଙ୍କୁ ଷ୍ଟିମୁଲସ୍, ଆପଣ ଯଦି ଚୁଲିରେ ଜାଳ ନ ପୁରଉଛନ୍ତି, ଚୁଲି ଜଳିବ ନାହିଁ। ତ ବିଭିନ୍ନ ପ୍ରକାର ଷ୍ଟିମୁଲସ୍ ଆପଣଙ୍କର ଉଦ୍ଦୀପକ ଦ୍ୱାରା ଆପଣ ରେସ୍ପନ୍ସ ପାଉଛନ୍ତି। ସେଇ ଲର୍ଣ୍ଣିଂ ପ୍ରୋସେସ୍ଟା କାହା ସହିତ ଆସୋସିଏଟେଡ୍, କଣ୍ଡିସନିଙ୍ଗ ବା ଆପଣଙ୍କର ସାଇକୋଆନାଲିସିସ୍ ନା ହ୍ୟୁମାନିଜିମ୍ ନା ନନ ଦିଶ। ଦେଖନ୍ତୁ, ଏଠି ଆପଣଙ୍କର ଷ୍ଟିମୁଲସ୍ ଦେବା ଆଣ୍ଡ ଆପଣଙ୍କର କୌଣସି ରେସ୍ପନ୍ସ ପାଇବା, ଏଇଟା ତ ସାଇକୋଆନାଲିସିସ୍ ହେଇପାରିବନି, ଏଇଟା ହ୍ୟୁମାନିଜିମ୍ ହେଇପାରିବନି, ଆପଣଙ୍କର ଏଇଟା କଣ୍ଡିସନିଙ୍ଗ ହେବ। ଓକେ, କଣ୍ଡିସନିଙ୍ଗ। ଓକେ, ତ ତାର ବି ଆପଣଙ୍କର ବ୍ରିଫଲି ଆମେ ସଲ୍ୟୁସନ୍ ଅଛି ଏଠି ଆପଣ ଦେଖିପାରନ୍ତୁ। ମେଥଡ୍ ଅଫ୍ କଣ୍ଡିସନିଙ୍ଗ, ତ ଲର୍ଣ୍ଣିଂ ଯେଉଁ ପ୍ରୋସେସ୍ରେ ଆମେ ଗୋଟେ ରେସ୍ପନ୍ସ ପାଉଛେ ଆଉ ରେସ୍ପନ୍ସ ସହିତ ଆସୋସିଏଟେଡ୍ ଅଛି ଆପଣଙ୍କର ଷ୍ଟିମୁଲସ୍, ସେଇଟାକୁ କୁହାଯାଉଛି କଣ୍ଡିସନିଙ୍ଗ। ଓକେ, ତ ୱାଟସନ୍ ଏଇଟାକୁ କ୍ଲେମ୍ କରିଛନ୍ତି ଆଣ୍ଡ ଆପଣ ଦେଖିପାରୁଥିବେ ସେଇଟାକୁ ସେ ଏକ୍ସପେରିମେଣ୍ଟ କରିଥିଲେ। ହି ପ୍ରଫେସ୍ ଦ୍ୟାଟ୍ ମ୍ୟାନ୍ କୁଡ୍ ଷ୍ଟଡିଡ୍ ଆପଣଙ୍କୁ ଅବଜେକ୍ଟିଭଲି ଏବଂ ସଚ୍ ଆଜ୍ ରିଆର୍ସ ଆଣ୍ଡ ଆପେସ୍। ସେ ମୂଷା ଏବଂ ଆପେ ଗୋଟେ ଟାଇପ୍ର ମାନେ ବନ୍ଦର ନେଇକି ସେ ଏହାକୁ ଏକ୍ସପେରିମେଣ୍ଟ କରିଥିଲେ। ଓକେ, ତ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ ଆପଣ ଦେଖନ୍ତୁ, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଅଫ୍ ଦ ମେଣ୍ଟାଲ ଆବିଲିଟିଜ୍ ଆଣ୍ଡ କାପାସିଟିଜ୍ ଇଜ୍ ରେଫର୍ଡ ଆଜ୍। ତ ମାନେ ଯେଉଁ ରହିଛି ମେଣ୍ଟାଲ ଆପଣଙ୍କର ଆବିଲିଟିର ଡେଭଲପମେଣ୍ଟ ଯେଉଁ ରହିଛି ଏବଂ କାପାସିଟି ଡେଭଲପମେଣ୍ଟ, ତା'ର ଗ୍ରୋଥକୁ ଆମେ କ'ଣ କହୁଛେ, କାହା ସହିତ ଆମେ ଏହାକୁ ତୁଳନା କରିପାରିବା। ଦେଖନ୍ତୁ, ଆପଣଙ୍କର ବୌଦ୍ଧିକ ବିକାଶ ବା କଗ୍ନାଟିଭ୍ ଡେଭଲପମେଣ୍ଟ ଆଣ୍ଡ ମେଣ୍ଟାଲ ଡେଭଲପମେଣ୍ଟ, ତ ଏଠି ଆପଣ ମେଣ୍ଟାଲ ଆବିଲିଟି ଯଦି ଡେଭଲପ୍ ହେଉଛି ଆମେ ମେଣ୍ଟାଲ ଆବିଲିଟି ଡେଭଲପମେଣ୍ଟ କହିପାରିବା, ଏଇଟା କିଛି ଅସୁବିଧା ନାହିଁ। ବି ଆନ୍ସର୍ ଠିକ୍ ଅଛି, କଗ୍ନାଟିଭ୍ ଡେଭଲପମେଣ୍ଟ। କଗ୍ନାଟିଭ୍ ଡେଭଲପମେଣ୍ଟ ଅର୍ଥ ବୌଦ୍ଧିକ ବିକାଶ। ବୌଦ୍ଧିକ ବିକାଶ କେତେବେଳେ ହୁଏ, ଯଦି ଆମେ ଗୋଟେ ଜିନିଷକୁ ମୋରାଲି ଆମେ ଜାଣିପାରୁ ଏ ଜିନିଷ ଆମର ଠିକ୍ କି ଭୁଲ, ଆମେ ଚୋରି କରିବା ଦ୍ୟାଟ୍ ଇଜ୍ ନଟ୍ ଆ କଗ୍ନାଟିଭ୍ ଡେଭଲପମେଣ୍ଟ। ଓକେ, ତ ଯଦି ଆମେ କାହାକୁ ପ୍ରଣାମ କରୁଛେ, କେଉଁଠି ଆମେ ଗୋଟେ ଭଲ ବ୍ୟବହାର ଦେଖାଉଛେ, ଦେନ୍ ଆମେ ତାକୁ କହିପାରିବା କଗ୍ନାଟିଭ୍ ଡେଭଲପମେଣ୍ଟ। ଓକେ, ତ ଏଇ ଜିନିଷକୁ ଦୁଇଟା ଯାକ ଆ ଭିତରେ ଆସିଯାଉଛି, ଦୁଇଟା ଯାକ ମେଣ୍ଟାଲ ଡେଭଲପମେଣ୍ଟ କହିଲେ କଗ୍ନାଟିଭ୍ ହେଇପାରିବ ଆଣ୍ଡ ମେଣ୍ଟାଲ ଡେଭଲପମେଣ୍ଟ ହେଇପାରିବ, ବୋଥ୍ ଏ ଆଣ୍ଡ ବି। ତେଣୁ ଆନ୍ସର୍ ନମ୍ବର ସି, ଅପ୍ସନ୍ ନମ୍ବର ସି ଇଜ୍ ରାଇଟ୍ ଆନ୍ସର୍। ଓକେ, ତ ଆପଣ ଦେଖିପାରୁଥିବେ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି, ହ୍ୱିଚ୍ ମେଥଡ୍ ମେ ବି ରିଗାର୍ଡେଡ୍ ଆଜ୍ ୱାନ୍ ଅଫ୍ ଦ ମୋଷ୍ଟ କନ୍ଭିନିଏଣ୍ଟ ଆଣ୍ଡ ଆପ୍ରୋପ୍ରିଏଟ୍ ମେଥଡ୍ ଅଫ୍ ଷ୍ଟଡି ଅଫ୍ ହ୍ୟୁମାନ୍ ବିହେଭିଅର୍। ମଣିଷର ବ୍ୟବହାରକୁ ଆମେ ଯଦି ଷ୍ଟଡି କରିବାକୁ ଚାହୁଁଛେ, ତାହେଲେ ଆମେ କିଭଳି କରିବା, ଇଣ୍ଟ୍ରୋଡକ୍ସନ୍ ମେଥଡ୍ ନା ସର୍ଭେ ମେଥଡ୍ ନା ଏକ୍ସପେରିମେଣ୍ଟାଲ ମେଥଡ୍? ମଣିଷ କୌଣସି ଇଣ୍ଟ୍ରୋଡକ୍ସନ୍ କାହାର କିଏ ଦେଇଦେଲେ ଆପଣ ତାକୁ ଷ୍ଟଡି କରିପାରିବେନି। ମଣିଷର ସର୍ଭେ କରିକି ଆପଣ ଯଦି ଗାଁରେ ପଚାରିବେ ଗୋଟେ ଲୋକ ବିଷୟରେ, ହୁଏତ ଡାଟା ଆପଣ ପାଇପାରିବେ କିନ୍ତୁ 100% ଆପଣ ମାନେ କରେକ୍ଟ ଡାଟା ତା ବିଷୟରେ ପାଇପାରିବେନି, ଏକ୍ସପେରିମେଣ୍ଟ କରିପାରିବେନି, କାହିଁକିନା ସେ କୌଣସି ମ୍ୟାଟେରିଆଲ ନୁହେଁ, ଆପଣ ତାକୁ ଅବଜର୍ଭ କରିପାରିବେ। ଓକେ, ଅବଜର୍ଭେସନାଲ ମେଥଡ଼ରେ ଆପଣ ତାକୁ ତା'ର ବିହେଭିଅରକୁ ଷ୍ଟଡି କରିପାରିବେ, ଅବଜର୍ଭେସନ ମେଥଡ଼। ଓକେ, ହ୍ୟୁମାନ ବିହେଭିଅରକୁ ଷ୍ଟଡି କରିବାକୁ ହେଲେ ଆପଣଙ୍କୁ ଅବଜର୍ଭେସନ ମେଥଡ଼ ଫଲୋ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି କୁହାହେଇଛି, ଅବଜର୍ଭେସନ ମେଥଡ଼ ମେ ବି ରିଗାର୍ଡେଡ୍ ୱାନ୍ ଅଫ୍ ଦ ମୋଷ୍ଟ କନ୍ଭିନିଏଣ୍ଟ ଆଣ୍ଡ ଆପ୍ରୋପ୍ରିଏଟ୍ ମେଥଡ୍ ଫର୍ ଷ୍ଟଡି ହ୍ୟୁମାନ ବିହେଭିଅର। ୱି କ୍ୟାନ୍ ଗେଟ୍ ଭ୍ୟାଲୁଏବୁଲ୍ ଇନ୍ଫର୍ମେସନ୍ ଏବାଉଟ୍ ଦ ବିହେଭିଅର ଆଣ୍ଡ ଦ ପର୍ସନାଲିଟି ଆମେ ପାଇପାରିବା, ଡେ ଟୁ ଡେ ଲାଇଫ୍ର ବିଷୟରେ ବି ଆମେ ଜାଣିପାରିବା ତାକୁ ଅବଜର୍ଭ କଲେ। ନେକ୍ସଟ ଆପଣ ରହିଛି କୋଶ୍ଚିନ୍, ଦେଖନ୍ତୁ, ଫସାଲାଇଜିମ୍ ହାଜ୍ ମେଡ୍ ସିଗ୍ନିଫିକାଣ୍ଟ କଣ୍ଟ୍ରିବ୍ୟୁସନ୍ସ ଇନ୍ ଦ ଏରିଆଜ୍ ଅଫ୍ ଡ୍ୟାସ୍। ତେଣୁ ଆପଣଙ୍କର ଏ ଯେଉଁ ରହିଛି ଆପଣଙ୍କର ଏଜୁକେସନାଲ ଯେଉଁ ଫଙ୍କସନାଲିଜିମ୍ ରହିଛି ଆପଣଙ୍କର ସେଇଟାକୁ କଣ୍ଟ୍ରିବ୍ୟୁଟ୍ କରୁଛି କ'ଣ, ଦ ଏରିଆଜ୍ ଅଫ୍ ଏଜୁକେସନାଲ ସାଇକୋଲୋଜି ନା ଚାଇଲ୍ଡ ସାଇକୋଲୋଜି ନା ବୋଥ୍ ଏ ଆଣ୍ଡ ବି। ଦେଖନ୍ତୁ, ଆପଣଙ୍କ ଯେତେବେଳେ ଫଙ୍କସନାଲିଜିମ୍ କଥା ଆମେ କହୁଛେ, ସେତେବେଳେ ଆପଣଙ୍କର ଏଇଟା ଏଜୁକେସନ ସାଇକୋଲୋଜି ଭିତରେ ହିଁ ଯାଉଛି, ଆମେ ଏଇଟାକୁ ପଢ଼ିଥିଲେ। ଆଣ୍ଡ ଆପଣଙ୍କର ଯେଉଁ ରହିଛି ସାଇକୋଲୋଜି ରହିଛି ଚାଇଲ୍ଡ ସାଇକୋଲୋଜି ବି ଯାଉଛି, କାହିଁକି ନା ଆମେ ଯଦି ଗୋଟେ ପିଲାକୁ ଅବଜର୍ଭ କରୁଛେ, ପିଲାର ଆକ୍ଟିଭିଟିକୁ ଅବଜର୍ଭ କରୁଛେ, ଆପଣଙ୍କର ତା'ର କୌଣସି ବିଟ୍ ବାଇ ବିଟ୍ ଜିନିଷ ଅବଜର୍ଭ କରୁଛେ, ନହେଲେ ପିଲା ଯଦି କୌଣସି ମ୍ୟାଟର୍କୁ ଅବଜର୍ଭ କରୁଛି, ତା'ର ଫଙ୍କସନ୍କୁ ଅବଜର୍ଭ କରୁଛି, ତାହେଲେ ଆମେ ପେନ୍, ଓକେ, ତ ପେନ୍କୁ ଆମେ ପିଲା ତା'ର ନିପ୍ ସାହାଯ୍ୟରେ ଲେଖୁଛି, ଓକେ, ତା'ର ନିପ୍ ସାହାଯ୍ୟରେ ତା'ର ଆବଶ୍ୟକ ଲେଖୁଛି। ଯେତେବେଳେ ତାକୁ କୌଣସି ରୋଲିଂ ଗାର ପକାଇବାର ଅଛି, ପେନ୍ ପକାଇକି ଗୋଟେ ପେନ୍ ଗାର ପକାଇପାରୁଛି, ତାହେଲେ ଡିଫରେଣ୍ଟ ଫଙ୍କସନ୍ ତାକୁ ଜଣାଯାଉଛି ଗୋଟେ ଜିନିଷର, ତ ସେଇଟା ଚାଇଲ୍ଡ ସାଇକୋଲୋଜି ଉପରେ ବି ବେସ୍ କରୁଛି। ଅର୍ଥାତ୍ ଆପଣଙ୍କର ଏଠି ଆମେ କହିପାରିବା ଯେ ବୋଥ୍ ଏ ଆଣ୍ଡ ବି ଇଜ୍ ରାଇଟ୍ ଆନ୍ସର୍। ନେକ୍ସଟ ଆପଣ ଦେଖନ୍ତୁ, ଓକେ, ଏଇଠି ବି ଆପଣ ସେ ଜିନିଷ ଏଠି ମେନ୍ସନ୍ କରାହେଇଛି, ଆପଣ ଏଠି ପଢ଼ିପାରିବେ, ଲର୍ଣ୍ଣିଂ ବାଇ ଡୁଇଂ, ସେ କରିକି ଶିଖୁ ସେ ଜିନିଷ। ଓକେ, ଫଙ୍କସନ୍ ଆପଣଙ୍କ ତା ବିଭିନ୍ନ ଫଙ୍କସନ୍ ତାକୁ ଜଣା ଅଛି। ଓକେ, ତ ନେକ୍ସଟ ଦେଖନ୍ତୁ, 10 ନମ୍ବର, ହଁ, ଇଣ୍ଟ୍ରୋସ୍ପେକ୍ସନ୍।
এই মেথডটা আপনার কোণ ইন্ট্রোস্পেকশন কোণ গোটে মেথড কি প্রকার মেথড সেলফ অবজরভেশন না সেলফ বিলিভ না কনসিয়াসনেস না অল অফ দিজ ইন্ট্রোস্পেকশন হচ্ছে আপনার সেলফ অবজরভেশন আপনার নিজে নিজকে অবজর্ভ করছেন গোটে টিচার সময় এই আপনার সেলফ অবজরভেশন রহে নিজে নিজকে অবজর্ভ করে তার আপনার রয়েছে টিএলও ওকে আপনার টিএলও ফুলফিল হল কি না আপনার যা রয়েছে তার টিচিং লর্নিং অবজেক্টিভ যা থাকে তা ফুলফিল হল কি না এবং টিচিং লর্নিং আউটকম আসলে কি না সেই জিনিসক সে অবজর্ভ করে এবং সেই জিনিসক যদি ফুলফিল নহেলা তার রিমেডিজ সে প্রস্তুত করে তেমন গোটে টিচার সবাই সেলফ অবজরভেশন রহে আন্ড ইন্ট্রোস্পেকশন হচ্ছে আপনার গোটে টর্ম যা কি আপনার সেলফ অবজরভেশন বুঝায় তো আপনি দেখিপারে তো এই ছিল আপনার সাইকোলোজি আমি যা আলোচনা কলে নেক্সট আপনি আমি যা আপনার সাইন্স চ্যাপ্টর কু দেখুন হোয়াট ইনক্লুডস ইনফর্ম মোশন তো ইনফর্ম মোশন কোণ